ମଙ୍ଗଳାଚରଣ ଓ ମାୟା ମହାସଙ୍ଗମ ମୋ ପାଇଁ ସ୍ୱପ୍ନ ଯେମିତି ସତ ହେଇଯାଇଛି ଆଉ ତାର ଆଖି ମୋତେ ସେମିତି ଦେଖି ଚାଲିଛି ଯେମିତି କୋଉ ମନ୍ଦିର କି ମସଜିଦରେ ଈଶ୍ୱରଙ୍କୁ ଦେଖୁଛି। ମଙ୍ଗଳା, ଥରେ ତୁ ଖାଲି କ୍ଷୀର ଗ୍ଲାସ୍ ପିଇଦେ, ଏ ବିଷ ମୋ ପାଇଁ ପ୍ରସାଦ ପରିକା କାମ ଦବ। ମୋ ଜୀବନ ସାଥୀ ଯଦି କିଏ ହେବ ତାହେଲେ ସେ ହଉଛ ତମେ। ଯେତେବେଳେ ନକିଆ ସହିତ ମୋ ବାହାଘର ହବା କଥା ତୁ ତାଙ୍କ ସାଙ୍ଗରେ ଫେରା ନଉଛୁ। ସବୁ ବିପଦକୁ ଏଡେଇ କଣ ରୁଦ୍ରି ଓ ମଙ୍ଗଳା ପାଇପାରିବେ ତାଙ୍କ ପ୍ରେମକୁ? ମଙ୍ଗଳାଚରଣ ଓ ମାୟା ମହାସଙ୍ଗମ ଆଜି ସନ୍ଧ୍ୟା 6:30 ରୁ ସନ୍ଧ୍ୟା 7:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।